ଗାଁକୁ ଗାଁର ଲୋକମାନଙ୍କୁ ବଞ୍ଚା ବାପା। ବିପଦ ସମୟରେ ସମସ୍ତଙ୍କୁ ବଞ୍ଚେଇବା ପରିନିଧି କଲିଙ୍ଗର ସମ୍ପତ୍ତିରେ ଅଛି। ତାଠୁ ଗାଁ ବଞ୍ଚା ବାପା, ଗାଁକୁ ବଞ୍ଚାଅ। ଏଟା ମୋର ନିଧି, ମୋର ନିଧି। ଏହା ପାଖକୁ ଆସିଲେ ମରିବ, ରକ୍ତ ବାନ୍ତି କରି କରିକି ମରିବ। ପୁଣି ଥରେ ସେ ସ୍ୱପ୍ନ। ପ୍ରତ୍ୟେକ ଥରେ ସ୍ୱପ୍ନ ଆସିକି ମୋତେ ଡରଉଛି କାହିଁକି? ଏହା ଚିନ୍ତା କରି ସେ ଉଠିକି ନିଜ କାମକୁ ବାହାରିଲା। ଏହି ଦୃଶ୍ୟମାନ ଗାଁର ନାଁ ହେଉଛି ବିମଲାପୁର। କିଛି ସମୟ ପୂର୍ବରୁ ବିମଲାପୁର ଖୁସି ଆଉ ସୁଖ ଶାନ୍ତିରେ ପରିପୂର୍ଣ୍ଣ ଥିଲା। କିନ୍ତୁ ପୂର୍ବ 4 ବର୍ଷ ହେଲାଣି ଗୋଟିଏ ବୁନ୍ଦା ବର୍ଷା ପାଣି ବି ପଡ଼ିନି। ଏଥିଯୋଗୁଁ ଲୋକ ଗମ୍ଭୀର ସମସ୍ୟାର ସାମ୍ନା କରୁଛନ୍ତି। ଶକ୍ତିଶାଳୀ ଯୁବକ ପାଖ ଗାଁରେ କ୍ଷେତରେ କାମ କରି ଅଳ୍ପ ଅଳ୍ପ ରୋଜଗାର କରୁଛନ୍ତି, କିନ୍ତୁ ଦୁର୍ବଳ ବୁଢ଼ା ଲୋକ ଭୋକରେ କେବଳ ମରୁଛନ୍ତି। ବର୍ଷା ନ ହେବା ଯୋଗୁଁ ଫସଲ ହେଲା ନାହିଁ। ବଞ୍ଚିଥିବା ଟଙ୍କା ନେଇକି ଏତେ ଦିନ ଆମେ ଗୋଟେ ରୋଟି ଖାଇକି ବଞ୍ଚିଥିଲୁ। ପାଖ ଗାଁରେ କାମ ପାଇଁ ଯିବାକୁ କମ୍ ବୟସ ଆଉ ଶକ୍ତି ନ ହେବା ଯୋଗୁଁ ଭୋକରେ ମରିବା ପରି ଅବସ୍ଥା। ବର୍ଷା ନହେଲେ ମୁଁ କ'ଣ କରିବି? ମୋର ବି ମାଟି ଶୁଖି ଯାଇଛି। ମୁଁ କ'ଣ କାନ୍ଦୁଥିବି ନା କ'ଣ? ବିପଦ ସମସ୍ତଙ୍କର ହଉଛି। କୁକୁଡ଼ାକୁ କୁକୁଡ଼ାର ବିପଦ, ଛେଳିକୁ ଛେଳିର। ମୋ ପାଖରେ ଆସିକି କାନ୍ଦିବା ଛାଡ଼ିକି ଠାକୁରଙ୍କୁ ବର୍ଷା ପାଇଁ କୁହ। ଗାଁର ଜମିଦାର ଗାଁ ଓ ଗ୍ରାମବାସୀଙ୍କୁ ବଞ୍ଚାଇବା ଜାଗାରେ ଯେତେବେଳେ କିଛି କଲାନି, ଧୀରେ ଧୀରେ ସବୁ ଲୋକ ମଧ୍ୟ ଚାଲିଗଲେ। ସନ୍ଧ୍ୟାବେଳେ 2 ବୃଦ୍ଧ ଗଛ ତଳେ ବସି ନିଜ ଭାଗ୍ୟ ଉପରେ ମନ ଦୁଃଖ କରି କହୁଥିଲେ। ସେ ଜମିଦାର କଥା ମୋର ମନ ଖରାପ କରିଦେଲା। ସେଟା କ'ଣ ସତରେ ଜମିଦାର? ଗାଁର ଲୋକମାନେ ସୁଖରେ ମରୁଛନ୍ତି, ତାଙ୍କୁ ବଞ୍ଚେଇବାର ଦାୟିତ୍ୱ ହେଲା ଜମିଦାରର। ହେଲେ ସେମାନଙ୍କ କଥା ନ ଶୁଣିକି ପଳେଇବାକୁ କହୁଛି। ସେ ଅସଳରେ ଜମିଦାର ନୁହେଁ, ଭୀମଲାପୁରର ଜମିଦାର କଲିଙ୍କା ବଂଶର। କଲିଙ୍କା ବଂଶ? ହଁ, ତମକୁ ଗାଁରେ ଆସିକି 10 ବର୍ଷ ହେଇଛି। ସେଥିପାଇଁ ତମକୁ କଲିଙ୍କା ବଂଶ ବିଷୟରେ ଜଣା ନାହିଁ। ଯେତେବେଳେ ମୁଁ ଛୋଟ ଥିଲି 70 ବର୍ଷ ଆଗରେ ଆମ ଗାଁରେ କଲିଙ୍କା ବଂଶର ଥିଲେ। ସେମାନେ ବହୁତ ଭଲ, ସେମାନେ ଅସଲ ଜମିଦାର ଥିଲେ। ହେଲେ ସେମାନେ କୋଉଠି ଗଲେ? ଆଉ ଏ ଭଣ୍ଡାରୀ କେମିତି ଜମିଦାର ହେଲେ? ଏ ଗାଁର ଶେଷ ଛୋଡ଼ରେ ଗୋଟେ ମହଲ ଅଛି, ତମେ ତ ଦେଖିଥିବ। ସେଟା ହିଁ ସେ ବଂଶର ମହଲ। ମୋ ସମୟରେ ରତ୍ନାକର କଲିଙ୍କା ହିଁ ଏଇଠିର ଶାସକ ଥିଲେ। ହେଲେ ସେ କୋଉଠି ପଳେଇ ଗଲେ। ସେତେବେଳେ କର୍ମ ବଂଶର ଯିଏ ଆଗରେ ଦିୱାନ ଥିଲେ ସେ ବଂଶର। ତାପରେ ମହଳ ଛାଡ଼ିକି କୋଉଠି ପଳେଇଲେ, ଆଉ ଫେରିକି ଆସିଲେନି। କର୍ମଲ ବଂଶ ଜମିଦାରକୁ ନେଇଗଲେ। ତାପରଠୁ ଏମାନେ ବିମଲାପୁରର ଜମିଦାର। କର୍ମଲ ବଂଶର ନାତି ହିଁ ଏ ଭଣ୍ଡାରୀ। ସେ ମହଲକୁ ନେଲନି କାହିଁକି? ସେଟା କେମିତି ଖଣ୍ଡହର ହେଇଗଲା? କଲିଙ୍କା ବଂଶରେ କିଏ ବଞ୍ଚିଛି? ସେ ଦିୱାନ ରତ୍ନାକରକୁ ମାରିକି ସମ୍ପତ୍ତି ଆଉ ଜମି ନେଇଗଲା। ଏଟା ଗାଁର ଲୋକମାନେ ମାନୁଛନ୍ତି, ହେଲେ ତାଙ୍କୁ କିଏ ବି କିଛି କହିପାରୁନଥିଲା। ବହୁ ବର୍ଷରେ ସେଇଠି ଲୋକ ରହିଲେ, ହେଲେ ତାହାର ପରିବାରର ଲୋକମାନେ ମରିବା ଆରମ୍ଭ କରିଲେ। ଆଉ ରାତି ସମୟରେ ସେ ମହଳରୁ ହସି ଆସୁଥିଲା, ଆଉ ସେ ନୁପୁରର ଶବ୍ଦ। ସେ ମହଳରେ କିଏ ବୁଲୁଥିଲା, ସେଥିପାଇଁ ଡରିକି ୟାକୁ ଛାଡ଼ି ଗାଁର ମଝିରେ ଗୋଟେ ନୂଆ ଘର ତିଆରି କରିଲେ। ତା ପରଠୁ ସେ ମହଲରେ ଯିବାର କିଏ ସାହସ କରୁନଥିଲା। ସେଥିପାଇଁ ଏମିତି ହେଲା। କଲିଙ୍କା ବଂଶର ଗୋଟେ ହିଁ ପିଢ଼ି ଏବେ ଯାଏ ବଞ୍ଚିଛି, ଆଉ ସେଟା ହେଲା ବିରାଜ। ବୃଦ୍ଧା ଲୋକ ପରସ୍ପର ଭିତରେ କଥା ହେଉଥିଲେ। ବିରାଜ ଯିଏ ତାଙ୍କ ପଛରେ ବସିଥିଲା ସବୁ ଶୁଣୁଥିଲା। ତାକୁ ଏହା ଜଣାଥିଲା ସେ କଲିଙ୍କା ବଂଶର ଲୋକ, କିନ୍ତୁ ଯେପର୍ଯ୍ୟନ୍ତ ସେ କିଛି ବୁଝିପାରିଲା ସେ ପର୍ଯ୍ୟନ୍ତ ବାପା ମା ମରିଯାଇଥିଲେ। ମୁଁ ଯେଉଁ ସ୍ୱପ୍ନ ଦେଖୁଛି ତାହାର କିଛି ସମ୍ବନ୍ଧ ଅଛି କି? ମୋର ପୂର୍ବପୁରୁଷମାନେ କିଛି କହିବାକୁ ଚାହୁଁଛନ୍ତି?
ଏ ଗାଁକୁ ବଞ୍ଚେଇବା ପାଇଁ ଏତେ ସମ୍ପତ୍ତି ସେ ମହଲରେ ଅଛି। ଏହା ଚିନ୍ତା କରି ବିରାଜ ମହଲ ଭିତରକୁ ପାଦ ଥୋଇବାକୁ ଚେଷ୍ଟା କଲା। ଭୟଙ୍କର ପାଉଁଜିର ଶବ୍ଦ ଆଉ ଭୟଙ୍କର ହସ ବିରାଜକୁ ଏତେ ଡରେଇ ଦେଲା, ଏବେ ତା ଶରୀରରୁ ଗମ୍ ଗମ୍ ଝାଳ ବହୁଥିଲା। ତାପରେ ବି ସେ ସାହସ କରି ମହଲ ଭିତରେ ସେ ନିଧିକୁ ଖୋଜିବାକୁ ଚାହିଁଲା। ମହଲରେ କିଛି ଖରାପ ଆତ୍ମା ବିରାଜ ଭିତରକୁ ପ୍ରବେଶ କଲା ପରେ ହଠାତ୍ ତା ଶରୀର ପବନରେ ଉଡ଼ିଲା ଆଉ ତଳେ ସେ ପଡ଼ିଗଲା। ସେ ପାଗଳ ପରି ଚିତ୍କାର କରି ସେ ମହଲକୁ ଛାଡ଼ି ଗାଁ ଆଡ଼କୁ ଦୌଡ଼ିଲା। ଅଧା ରାତି ସମୟ ଥିଲା, ସେଥିପାଇଁ ପୁରା ଗାଁ ଥିଲା ସୁନସାନ। ଖରାପ ଆତ୍ମା ପ୍ରବେଶ କରିବା କାରଣରୁ ବିରାଜ ଦୌଡ଼ି ଦୌଡ଼ି ପାହାଡ଼ ଉପରେ ଚଢ଼ିଗଲା ଆଉ ଉଚ୍ଚତାରୁ ସେ ଡେଇଁ ପଡ଼ିଲା। ଗୋଟିଏ କ୍ଷଣରେ ବିଲେଇ ଭୂତ ଆସିଲା ଆଉ ବିଲେଇ ଭୂତ ବିରାଜକୁ ସମୁଦ୍ରରୁ ଡେଇଁବାରୁ ବଞ୍ଚେଇଲା। ୟାକୁ ଦେଖିଲେ ଲାଗୁଛି ୟାକୁ ଭୂତ ଧରିଛି। ୟାକୁ ଆମେ ଭୂତ ମୁକ୍ତ କରିପାରିବା। अजुम्बा अजुम्बा जम्बरा जम्बो अजुम्बा, क़यामत में अजुम्बा, अक़ामत में अजुम्बा, आब्रेका बाब्रेका फट स्वाहा, फटाफट स्वाहा। मंत्र पढ़िबा पर से बहुत चेष्टा कला, किंतु से भूत सामने बिलेई भूतर मंत्र किछि कार्यकारी हेउ नथिला। बोध हुए ए भूतटा मोठो अधिक शक्तिशाली। हाँ, याको बंचेबा पाई मंत्रवाली काकी को डाकिया पड़िबो। एतिकी कही बिलेई भूत निज लांजरे ताको चोर टाबुड़ी धरी पवन रे उड़ी उड़ी जाए ताको महुआरे नहीं पहुंचैला, किंतु मंत्रवाली काकी सेठी नथिले। काकी तमे कोठी अच्छा? ए लोकोटा को भूत हाथ रे मरी जिबा। काकी कोठी अच्छा कुह? बिलेई भूत को काकीर शब्द सुनागला। यह जाणिकी कि काकी बेताल पहाड़ रे अच्छी। बिलेई भूत उड़ी उड़ी से जगह को गला, किंतु विराज भितर जो भूत थिला ता विराज को छाड़ी के सेठू उड़ी गला। हाँ, बेताल पहाड़ भीतर को आसबार साहस नहीं, रोल काढुतला। काकी ताको एना भस्म कर दे थांदे। एतिकी कही बिलेई भूत पुत्र को गला आउ अचेत अवस्था रे पड़िथिबा विराज को सोई देला। आउ जहा किछि भी हेतिला ता काकी को सामने रे से कहला। मंत्रवाली काकी विराज रो मुंडरे पानी छिंचिले, तेबे से उठिकी बसी पड़िला। ए पिला, तू किए रे? तू जानिचु तते आवाहन करथिला भूत? ठीक समय रे बिलेई भूत आज आसिला बोली तू बंची गलु, ताहले तो सब एना समुद्र रे भासी थांता। चेता फेरीथिबा विराज जहा किछि भी घटिथिला काकी को सामने रे कहला। केबे केबे आसुथिबा से स्वप्न विषय रे जानिबा पई मु से महल रे जाइथिली काकी। सतरे जदि से संपत्ति मिली जीव जोटे से स्वप्न रे थिला, हेले आमे गाँ को बंची पारिबु। ठीक अछि, ताहले चलो समस्ते मिसी तम गाँ को जिबा आउ देखिबा तम महल रे सत अछि ना कोनोसी भूत। एतिकी कही मंत्रवाली काकी बिलेई भूत और विराज विमलापुर को बाहरिले। सेठी पहुंचला बेलको अधा राति होई सारथिला। पूरा गाँ थिला सुनसान। तीन जण गाँ बाहर थिबा महल रे पहुंचिले। गाब्रा जामान जो विराज भितर प्रवेश करुथबा से प्रेतात्मा को काकी मंत्र शक्ति रे बंदी करदेले। कह रे प्रेतात्मा, तू किए? आ विराज को बारंबार आवाहन कहीं करुचु? कौन ए महल रे सतरे खजणा अछि? मोर निजर जे मोर रक्तर जन्म होइतिबो सेही केवल ए महल रे रहि परिबा और केही भी नुह। मो खजणा केही परिबेरी। मो ना होछि तारा। आम गाँ रे बहुत वर्ष पूर्व कलिंग परिवार रत्नाकर और चंद्रभार मो बापा गिरिधर पाखक उच्च शिक्षा पाई आम गुरुकुल आसते। से बेठू रत्नाकर और मु बहुत भल बंधु हो जाइलु। किछि समय पर आम बंधुता प्रेम रे बदली गला। कौन सी कारणरू मो बापा गिरिधर गभीर विश्वास थिला जे धनी लोकों पाखरे प्रेम
ଆଉ ସଚୋଟପଣିଆ ସ୍ନେହ ନଥାଏ। ସେଥିପାଇଁ ରତ୍ନାକର ସହ ବିବାହ କରିବା ପାଇଁ ସେ କେବେ ବି ହଁ କହିଲେନି। ମୋ ବାପାଙ୍କ ଅନୁମତି ବିନା ମୁଁ ତମକୁ ବିବାହ କରିପାରିବିନି। ଯଦି ମୋ ବାପା ହଁ କହିବେ ତାହେଲେ ଯାଇ ମୁଁ ତମକୁ ବିବାହ କରିବି। ଯେତେବେଳେ ଏଇ କଥା ମୁଁ ତାଙ୍କ ଆଗରେ କହିଲି 100 ଯୋଜନ ଚେଷ୍ଟା କରିବା ପାଇଁ ସେ ପଛେଇଲେନି, ଆଉ ଚେଷ୍ଟା କଲେ। ବାପା ରତ୍ନାକର, ଯଦି ତମକୁ ମୋର ଝିଅ ସହିତ ବାହା ହେବାର ଅଛି, ହେଲେ ଗୋଟେ ସର୍ତ୍ତ ଅଛି। ତମକୁ ସବୁ ସମ୍ପତ୍ତି, ଅହଙ୍କାର, ପ୍ରତିଷ୍ଠା ସବୁ ଛାଡ଼ିବାକୁ ପଡ଼ିବ। ଆମ ଘରେ ଆସିକି କଷ୍ଟ କରିକି ମୋ ଝିଅକୁ ତମକୁ ଦେଖିବାକୁ ପଡ଼ିବ। ଯଦି ତମେ ଏସବୁ କରିବା ପାଇଁ ପ୍ରସ୍ତୁତ ହେଲେ ମୁଁ ତମର ବାହା ପାଇଁ ହଁ କହିବି। ତମେ ଯଦି ନିଜ ପ୍ରେମ ପାଇଁ ଏ ସମ୍ପତ୍ତି ଛାଡ଼ିପାରିବ ହେଲେ ମୋତେ କୁହ, ମୁଁ ତମର ବାହା କରେଇଦେବି। ସେଇ ସମୟରେ ମୋ ଠାରୁ ଅଧିକ କଳିଙ୍ଗର ଜମିଦାରଗିରି ସମ୍ପତ୍ତି କିଛି ନଥିଲା। ଏଇ ବିଷୟରେ ସେ କଥା ଥିଲେ। ତାଙ୍କୁ ଜମିଦାରଗିରି ଦରକାର ନାହିଁ। ସେ କହିଲା ଯେ ସେ ମୋତେ ବାହା ହେଇକି ଏଇ ଗାଁରେ ରହିକି ମୋ ସହିତ ସୁଖରେ ସଂସାର କରିବ। ସେଥିପାଇଁ ମୋ ବାପା ମୋର ବାହାଘର କରେଇଦେଲେ। ବଡ଼ ପୁଅ ଜମିଦାରଗିରି ଧନ ସମ୍ପତ୍ତି ଛାଡ଼ି ଗୋଟିଏ ଛୋଟ ଘରକୁ ବାହା ହେଇକି ଚାଲିଗଲା। ସେଥିପାଇଁ ସାନ ପୁଅ ଚନ୍ଦ୍ରାବତକୁ ଜମିଦାର ଭାବେ ଘୋଷଣା କଲେ ମୋ ଶ୍ୱଶୁର। କିଛି ଦିନ ଯାଏ ଆମେ ବହୁତ ଖୁସି ଥିଲୁ। ତାପରେ ଗାଁରେ ଶୁଖିଲା ପଡ଼ିଗଲା, ଆଉ ଆମ କୂଅ ବି ଧୀରେ ଧୀରେ ଶୁଖିଲା। ଗାଁର ବଡ଼ କୂଅରୁ ପାଣି ନେବାକୁ ମୁଁ ଯାଇଥିଲି। ସେଇଠି ବହୁତ ସ୍ତ୍ରୀ ଲୋକ ପାଣି ପାଇଁ ଅପେକ୍ଷା କରିଥିଲେ। କୂଅ ବି ଶୁଖି ଯାଇଥିଲା। ଗାଁର ସବୁ ମହିଳାମାନେ ସେଇ ବଡ଼ କୂଅ ପାଖରେ ପହଞ୍ଚିଲେ। 3 ଘଣ୍ଟା ଅପେକ୍ଷା କଲା ପରେ ଗୋଟିଏ ହାଣ୍ଡି ପାଣି ପାଇଲି। ଆଲୋ, ତୁ ବା ଜମିଦାର ପୁଅ ସ୍ତ୍ରୀ, ତୁ ବା ଜମିଦାରର ବୋହୂ, ତାହେଲେ କାହିଁ ପାଣି ପାଇଁ ଏତେ ଡେରି ଖରାରେ ଠିଆ ହେଇଛୁ? ତୋ ସ୍ୱାମୀ ଚାହିଁଲେ ସବୁ ଗଳିରେ ଗୋଟା ଗୋଟା କୂଅ ଖୋଳି ପାରିବେ। ମୁଁ ଏଇ କଥା ମୋ ସ୍ୱାମୀଙ୍କ ଆଗରେ କହିଲି। ତେବେ ସେ ଆମ ଗାଁର ପରିସ୍ଥିତିକୁ ନିଜ ଭାଇଙ୍କୁ କହି ସାହାଯ୍ୟ ବି ମାଗିଲେ। ଆଉ ତା ପରଦିନ ଗଳି ଗଳିରେ 2ଟି କୂଅ ହିସାବରେ 32ଟି କୂଅ ଖୋଳାଗଲା। ଆଉ ଗାଁ ଲୋକଙ୍କର କଷ୍ଟ ବି ସବୁ ସରିଗଲା। ମୋତେ ଆଉ ମୋ ସ୍ୱାମୀଙ୍କୁ ବହୁତ ସମ୍ମାନ ଦେଲେ, ବହୁତ ବଡ଼ ଜାଗାରେ ରଖିଲେ। ଆଉ ଯେତେବେଳେ ଯାହାକୁ ବି କିଛି ସମସ୍ୟା ହେଉଥିଲା ସେ ଆସି ମୋ ସ୍ୱାମୀଙ୍କ ସାମ୍ନାରେ କହୁଥିଲେ। ଆଉ ମୋ ସ୍ୱାମୀ ନିଜ ଭାଇ ଚନ୍ଦ୍ରାବତକୁ ଖବର ପଠେଇ ବିମଲାପୁରର ଦିୱାନ ଆସି ଆମ ଗାଁର ସମସ୍ୟା ସମାଧାନ କରୁଥିଲେ। ଆମ ଗାଁରେ ମନ୍ଦିର, ପୋଖରୀ, ସ୍କୁଲ, କଲେଜ ସବୁ ଖୋଲାଗଲା। ଦିନକୁ ଦିନ ଗାଁ ଲୋକଙ୍କର ସମ୍ମାନ ଓ ଆଦର ଆମ ପ୍ରତି ବଢ଼ିବାକୁ ଲାଗିଲା। ଯଦି ଟଙ୍କା ଥିବ, ଟଙ୍କାରେ ସବୁ ସମସ୍ୟାର ସମାଧାନ ହେଇପାରିବ। ଟଙ୍କାରେ ଲୋକ ସ୍ନେହ କରିବେ, ଆଦର କରିବେ। ଆଉ ଯଦି ତମ ଭାଇ ଭଳିଆ ଆମ ପାଖରେ ବି ସତ୍ତା ଆଉ ପଇସା ହବ, ପୁରା ଜିଲ୍ଲାରେ ସମ୍ମାନ ଓ ଆଦର ଆମକୁ ମିଳିବ ନା? ଶୁଣୁଛ ତ? ହଁ ସତ, ହେଲେ ଏମିତି ହିଁ ମଜୁରୀ ଖଟିକି ବଞ୍ଚିବା ତ ତମ ବାପାକୁ ଭଲ ଲାଗୁଛି ନା? ସେ ଆଜି ରହିବେ, କାଲି ରହିବେନି। ତାଙ୍କୁ କ'ଣ ଜଣା ଯେ ଆମକୁ କ'ଣ ଭଲ ଲାଗେ ଆଉ କ'ଣ ଭଲ ଲାଗେନି? ମୁଁ ତ ଚାହୁଁଛି ମୁଁ ବହୁତ ଭଲରେ ରୁହେ, ଲୋକ ମୋର ସମ୍ମାନ ଆଦର କରନ୍ତୁ, ତମର ବହୁତ କୀର୍ତ୍ତି ବଢ଼ୁ। ମୁଁ ତ ଚାହୁଁଛି ତମେ ଏଇ ଗାଁର ଜମିଦାର ହୁଅ, ଜମିଦାର ସିଂହାସନରେ ବସ। ହେଲେ ମୁଁ ତମ ବାପାକୁ ରାଣ ଦେଇଛି। ଓହୋ, ପ୍ରତିଜ୍ଞା ଛାଡ଼। ପ୍ରତିଜ୍ଞା ତମେ ମୋ ବାପାଙ୍କ ଆଗରେ କରିଥିଲ, ମୋ ଆଗରେ ନୁହେଁ। ଆଉ ମୁଁ ଚାହୁଁଛି ତମେ ଜମିଦାର ସିଂହାସନରେ ବସ। ଜମିଦାରଙ୍କ ସ୍ତ୍ରୀମାନଙ୍କ ମଧ୍ୟରୁ ମୁଁ ଉଚ୍ଚାରେ ରୁହେ, ମୋର ସମସ୍ତେ ସମ୍ମାନ କରନ୍ତୁ। ମୋ ସହିତ ଯେଉଁ ଭଲ ପାଇବା ଥିଲା, ସେଇଥିପାଇଁ ମୋ ବାପାଙ୍କ ସହିତ କରିଥିବା ସବୁ କଥାବାର୍ତ୍ତାକୁ ବିମଲାପୁର ଯାଇକି ନିଜ ବାପାଙ୍କ ସହ କଥା ହେଲେ। ମୁଁ ଘରର ବଡ଼ ପୁଅ, ମୁଁ ହିଁ ଜମିଦାର ଗଦିରେ ବସିବି। ତମେ ନିଜେ ହିଁ ଏ ଜମିଦାର ଛାଡ଼ିକି ପଳେଇଥିଲ, ଏବେ ଆସିକି କହୁଛ ଜମିଦାର ହବ ତମେ। ତମ ଛୋଟ ଭାଇ ଏ ପ୍ରତିଷ୍ଠାରେ ବସିକି 2 ବର୍ଷ ଭିତରେ ଭଲ ନାଁ ଅର୍ଜନ କରିଛି, ଏବେ ତମେ ତାକୁ ଯିବାକୁ କହୁଛ? ବାପା, ଆପଣଙ୍କ ପରେ ବଡ଼ ଭାଇ ହିଁ ଜମିଦାର ହେଲେ ଭଲ ଦିଶିବ। ସେ ସମୟରେ ବଡ଼ ଭାଇ ମନା କରିଦେଇଥିଲେ, ସେଥିପାଇଁ ମୁଁ ବସିଥିଲି। ଭାଇ ନିଜେ ଆସିକି ଜମିଦାର ହେବାକୁ ଚାହୁଁଛନ୍ତି, ହେଲେ ମୋର କିଛି ଅସୁବିଧା ନାହିଁ। ଏପରି କହିବା ପରେ ମୋ ସ୍ୱାମୀ ଜମିଦାର ହେଇଗଲେ। ତାପରେ ମୋତେ ଏଇ ଗାଁ ସହିତ ଆହୁରି 29ଟି ଗାଁରେ ଜମିଦାରଙ୍କ ସ୍ତ୍ରୀ ଯୁବରାଣୀ ଭାବେ ସମ୍ମାନ କଲେ। ଆଉ ଏହା ଦେଖି ମୁଁ ବହୁତ ଖୁସି ହେଇଯାଉଥିଲି।
ମୋ ସ୍ୱାମୀଙ୍କୁ ଜମିଦାର ମାନଙ୍କଠାରୁ ସବୁଠୁ ଉଚ୍ଚ ପଦ ଦିଆଗଲା। ଆଉ ମୋ ପାଇଁ ତାଙ୍କ ଆହୁରି କୀର୍ତ୍ତି ବଢ଼ିଥିଲା। ଆଉ ସବୁ ଅର୍ଜନ ପାଇଁ ବହୁତ ଟଙ୍କା ଦରକାର ଥିଲା, ବହୁତ ସୁନା ଦରକାର ଥିଲା। ଅନ୍ୟ ଜମିଦାରମାନଙ୍କ ସହିତ ମିଶି ବେପାର କଲେ, ଖଜଣାକୁ ଭର୍ତ୍ତି କରୁଥିଲେ। କିନ୍ତୁ ଯେପରିକି ଏହା ଏମିତି ଥିଲା, ଦିନେ ଦିୱାନଜୀଙ୍କର ଜେଜ ଦୁବାକି ଆସିଥିଲେ। ମୁଁ ଆପଣଙ୍କର ବଡ଼ ବାପା ସମୟରେ ଏଇଠି ଦିୱାନ ରୂପରେ କାମ କରିବା ବେଳେ ମୁଁ ଦେଖିଥିଲି। ସେତେବେଳେ ମୁଁ ଛୋଟ ଥିଲି, ହେଲେ ଜଣେ ସିଦ୍ଧ ଆସିକି ଏ ଗାଁରେ କହିଥିଲେ 3ଟା ପିଢ଼ି ପରେ ଭବିଷ୍ୟତରେ ବହୁତ ବଡ଼ ବିପଦ ଆସିବ, ଶୁଖିଯିବ ସବୁ। ପ୍ରଥମେ ଆମ ଗାଁ, ତାପରେ ଆଖପାଖ ଗାଁରେ ବି ସବୁ ଶୁଖିଯିବ। ସେଥିପାଇଁ ସେ ବିପଦଠୁ ବଞ୍ଚିବା ପାଇଁ ଆମକୁ ବହୁତ ଗୁଡ଼ା ସମ୍ପତ୍ତି ଦରକାର। ଏପରି କହି ଭବିଷ୍ୟବାଣୀ କରି ଆସୁଥିବା କୌଣସି ବିପତ୍ତି ପାଇଁ ଖଜଣା ଏକତ୍ରିତ କରି ରଖାହୋଇଛି। ଯଦି ଆପଣ ସେ ଖଜଣା କାଢ଼ିବେ, ତେବେ ଆପଣ ସବୁ ଜମିଦାରମାନଙ୍କଠୁ ଉଚ୍ଚ ପଦରେ ରହିବେ। ଖଜଣା ପାଇବା ପରେ ସମ୍ପୂର୍ଣ୍ଣ ଜମିଦାର ହେବେ। ଆପଣ କହୁଛନ୍ତି ତ, ହେଲେ ମୋର ଶରୀରରେ କେମିତି ହଉଛି? ସତରେ କ'ଣ ଏତେ ବଡ଼ ସମ୍ପତ୍ତି? ଆମ ସମ୍ପତ୍ତିରେ ଯାହା ଅର୍ଜନ କରିଛୁ ତାଠୁ ବି ବଡ଼। ତମେ ଆଉ ତମର ପୂର୍ବପୁରୁଷ ମିଶିକି ତମର ଏ ସମ୍ପତ୍ତିରେ ଯାହା ଧନ ଅର୍ଜନ କରିଲ, ଆଉ ଆକୁ ଦେଖିଲେ ତ ସମୁଦ୍ରରେ ଟିକେ। ନିଜ ପୂର୍ବଜଙ୍କ ଦ୍ୱାରା ଲୁଚା ଯାଇଥିବା ଖଜଣାକୁ ପାଇବା ପାଇଁ ସେଇ ଦିନଠାରୁ ଏମିତି କୌଣସି ପ୍ରୟାସ ନଥିଲା, ଯାହା ମୋ ସ୍ୱାମୀ କରିନଥିଲେ। କିନ୍ତୁ ସେଇ ଖଜଣାର ଠିକଣା କେହି ବି ବାହାର କରିପାରିଲେନି। ଦୁର୍ବାକିକୁ ଏହା ଜଣାଥିଲା ଖଜଣା ଅଛି, କିନ୍ତୁ ଏଇଟା ଜଣାନଥିଲା ସେଟା କେଉଁଠି ଅଛି। ନିଧିଠାରୁ ସମ୍ବନ୍ଧିତ କାଗଜ କେଉଁଠି ତ ଲୁଚା ଯାଇଥିବ। ସେଥିପାଇଁ ଆମେ ସବୁଦିନ ମହଲ ଭିତରେ ଖୋଜୁଥିଲୁ, କିନ୍ତୁ ସେଇ ନିଧିର ରହସ୍ୟକୁ ଆମେ ଜାଣିପାରିଲୁନି। ତାପରେ ମୁଁ ଗୋଟିଏ ପୁଅକୁ ଜନ୍ମ ଦେଲି, ଯିଏ ପ୍ରସବ ବେଳେ ହିଁ ମରିଗଲା। ଆଉ ମୋ ସ୍ୱାମୀଙ୍କୁ ଦିନକୁ ଦିନ ତାଙ୍କ ଜମିଦାର ଗତିର ମୋହ ଆହୁରି ବଢ଼ିଲା। ଧନ ସମ୍ପତ୍ତି, ମାନ ସମ୍ମାନ, ଅହଙ୍କାର ସବୁ ବଢ଼ି ଚାଲୁଥିଲା। ତାପରେ ଦେୱାନ ଆଉ ତା ଜେଜ ଦୁର୍ବାକି ତାକୁ ଜମିଦାରଙ୍କ ଜମିଦାର କହି କହୁଥିଲେ। ତାଙ୍କୁ ଏତେ ବଢ଼େଇକି କହୁଥିଲେ ଯେ ଧୀରେ ଧୀରେ ତାଙ୍କ ଅହଙ୍କାର ବହୁତ ବଢ଼ିଗଲା, ଯେଉଁଥିରୁ ତାଙ୍କୁ ଲାଗିଲା କି ତାଙ୍କୁ ଆଉ କେହି ବି ହରେଇ ପାରିବେନି। ଆଉ ତାଙ୍କୁ ଏଇ ଡର ବି ଥିଲା କି କେବେ ବି ତାଙ୍କ ସାନ ଭାଇ ଚନ୍ଦ୍ରାବତ ସିଂହାସନ ମାଗିପାରେ। ସେଥିପାଇଁ ନିଜ ଭାଇଙ୍କର ବି ହତ୍ୟା କରାଇଲେ। ଆଉ ଗୋଟିଏ ଦିନ ଗୋଟିଏ ତାନ୍ତ୍ରିକ ସାହାଯ୍ୟରେ ଖଜଣା ସ୍ଥଳକୁ ପାଇବା ପାଇଁ ଦୁର୍ବାକି ଆଉ ଦିୱାନଙ୍କ ସହ ବାହାରିଲେ। ତାରା, ଯେମିତି ହେଇକି ବି ଆମ ପୂର୍ବପୁରୁଷର ସେ ସମ୍ପତ୍ତି ମୁଁ ଖୋଜିକି ନେଇ ଆସିବି। ସେଥିଯାଏ ତମେ ମହଲକୁ ଠିକ୍ ରଖିବ। ଏତିକି କହି ମୋ ସ୍ୱାମୀ ଚାଲିଗଲେ, କିନ୍ତୁ ଆଉ ଫେରିଲେନି। ଆଉ ତାପରେ ମୋ ଖାଇବାରେ ବିଷ ମିଶେଇ ଆଉ ସେ ଦୁଷ୍ଟ ଦିୱାନ ମୋତେ ମାରି ମୋତେ ମୋ ଶବକୁ ମହଲ ପଛରେ ଲୁଚେଇ ଦେଲା। ମୋ ସ୍ୱାମୀ କଥା ଦେଇଥିଲେ ସେ ଫେରିକି ନିଶ୍ଚୟ ଆସିବେ, ଆଉ ଏହି ଭାବନାରେ ଯେ କେବେ ସେ ଦିନେ ନା ଦିନେ ଫେରିବେ। ମୁଁ ଏଇ ମହଲର ସମାଧିରେ ହିଁ ଅପେକ୍ଷା କରିଛି। ସମାଧିରୁ ମୋର କାନ୍ଦିବା ଶବ୍ଦ ସବୁବେଳେ ଶୁଣାଯାଉଥିଲା, ଯେଉଁଥିରୁ ଡରିକି ସେ ଦିୱାନର ବହୁତ ପରିବାର ଲୋକ ରୋଗାଗ୍ରସ୍ତ ହେଲେ ଆଉ ମରିଗଲେ। କିଛି ସମୟ ପରେ ଲୋକ ସମସ୍ତେ ଛାଡ଼ି ଏ ମହଲକୁ ଚାଲିଗଲେ। ବର୍ଷ ବର୍ଷ ବିତିଲା, ଆଉ ଏ ସୁନାର ମହଲ ଏବେ ସୁନସାନ ଥିଲା। କିଛି ବର୍ଷ ପୂର୍ବରୁ କିଛି ଚୋର କିଛି ମିଳିବା ଆଶାରେ ମହଲରେ ଖୋଳିବା ଆରମ୍ଭ କଲେ। ସେବେଠୁ ହିଁ ମୁଁ ସମାଧିରୁ ବାହାରକୁ ବାହାରି ଆସିଛି, ଆଉ ସେଇ ଦିନଠୁ ହିଁ ମୁଁ ଏମିତି ଘୁରି ବୁଲୁଛି। 3 ପିଢ଼ି ଆଗରୁ ଶେଷ ସଂକେତ ଦିଆହେଇଥିଲା, ଆଉ ଏବେ ସେ ସମୟ ଆସିସାରିଛି। ଆମ ଗାଁ ଜମି ସବୁ ଶୁଖି ସାରିଲାଣି, ଆଉ ସେଇ ସୁଖା ଏବେ ଉଗ୍ର ରୂପ ଧାରଣ କଲାଣି। ଆଉ ଏହି ସଙ୍କଟ ସମୟରେ କେହି ଜଣେ ମୋ ମହଲରେ ପାଦ ଥୋଇଲା। ସେଥିପାଇଁ ଭାବିଲି ତାକୁ ମାରିଦେବି, ହେଲେ ତମେ ମାନେ ତାକୁ ବଞ୍ଚେଇ ଦେଲ। ଖଜଣା ପାଇଁ ଯାଇଥିବା ତୋ ସ୍ୱାମୀର କ'ଣ ହେଲା ମୋତେ ଜଣା ନାହିଁ। ତାଙ୍କରି ଅପେକ୍ଷାରେ ହିଁ ମୁଁ ଏହି ମହଲରେ ପ୍ରେତାତ୍ମା ଭଳି ସବୁଦିନ ବୁଲୁଛି, ମୁକ୍ତି ପାଇନି। ସଙ୍ଗେ ସଙ୍ଗେ ମନ୍ତ୍ରବାଲିକା କି ରଙ୍ଗୋଲି ବନେଇ ରତ୍ନାକରର ଆତ୍ମାକୁ ସେଠିକି ଡାକିଲେ। ଆଉ ବହୁତ ଡାକିଲା ପରେ ବି ରତ୍ନାକରର ଆତ୍ମା ସେଇ ରଙ୍ଗୋଲି ଭିତରକୁ ଆସିଲାନି। ଅସହାୟ ହୋଇ ସମସ୍ତେ ବେତାଳ ପାହାଡ଼କୁ ବାହାରିଗଲେ। ବମ୍ ବମ୍ ବେତାଳ ବିଜୟମ୍ ନା ପ୍ରଲୟମ୍ ନା ବେତାଳ, ବମ୍ ବମ୍ ବେତାଳ। କାକି ବେତାଳ ମନ୍ତ୍ର ଜପ କରି ବେତାଳକୁ ସେ ଜାଗାକୁ ଆବାହନ କଲେ। ତମେ ମୋତେ କାହିଁକି ଡାକିଲ ମଙ୍ଗାତାଇ? କ'ଣ ଦରକାର ତମକୁ? ବେତାଳ ସାମ୍ନାରେ ପୁରା କାହାଣୀ କହି, ରତ୍ନାକରର ଆତ୍ମା କୌଣସି ପ୍ରକାରେ ବି ପ୍ରସନ୍ନ ହେଉନି, ମୋତେ ତମର ସାହାଯ୍ୟ ଦରକାର। ଏଇ ତାରାର ଆତ୍ମାକୁ ମୁକ୍ତି ଦେବାର ଅଛି, ଆଉ ସେ ଗାଁକୁ ଶୁଖିଲାରୁ ବଞ୍ଚେଇବାର ଅଛି। ତାନ୍ତ୍ରିକ ସେ ରାସ୍ତାକୁ ସତରେ ଖୋଜିକି ବାହାର କରିଥିଲା।
जोटा कलिंकर पूर्वपुरुष लुचेकी रखिथिले। हेले दुर्बुद्धि भरिथिबा दुर्भागी से संपत्ति जानिबा परे रत्नाकर सहित छल करिकी ताको मारी पकेला। से संपत्तिर लोभरे रत्नाकर आत्मा गोटे शक्तिशाली प्रेतात्मा रे बदली देला। हेले से तांत्रिक दुर्भागा को विचित्र भावरे मारी पकेला। संपत्ति प्रति ताहार लोभ एते बढ़ी जाइथिला से ताकू छाड़िबाकू चाहुनी। एटा ही कारण आत्मा है कि से ताकू रक्षा करुछि। से निजे चाहिए भी से संपत्ति छाड़िकी जीव नहीं। से शक्तिशाली प्रेतात्मा हो जाइछि। तार भाई चंद्रावत आकस्मिक भावरे मरी जाइथिला। एबे सीए भी प्रेत। भाई तमे मते मारी देइथिला, हेले भी मु तमठू रागुनी। बापांकर मृत्यु पर आम वंशर आउ किए बड़ बंची नहीं तमा परे। आम प्रजा को किए बंचेब? ये बड़ नहीं नुहे, आमर के उत्तराधिकारी नहीं। आम सहित आम वंश भी सरीगला। नाई भाई, आम वंश सरीनी। आम पुओ बंची। आम गुरु गिरिधर महारासी तम भाउज भितर जो परिवर्तन देखिथिले आउ डरीगले। एमिति बापा माँ मझिरे जदि किए बड़ हब हेले से पागल हो जिबा। एटा भाबिकी से दुखित हेले। दुईटा छुआ जन्म हेबा परे गोटे छुआ को मु तम ससुर माने आम गुरु गिरिधर महर्षि को दे देइथिली। तारा रत्नाकर पुओ विराज निज जेजे गिरिधर मृत्यु परे अनाथ है कि गाँ गाँव बुलिकी जीवा बेले निज पूर्वपुरुषंक गाँव बिमलापुर आसी काम करिकी बंची। जेबिठू तारार आत्मा बाहरी से समय मैंने रक्षा करुछंती। रत्नाकर और चंद्रावतर आत्मा माने भी उठी गले। से स्वप्न विराज को निधि विषय कहूथिले। विराज ताहार निजर पुओ तारा सेटा जाणु नथिला। से तारा प्रेतात्मा ताकू मारिबाकू चाहिला। तेबे सेई निधि को पाइबार मार्ग कोठी अछि? कलिंग वंशर रक्त विराजर शरीर रे अछि। ताहार रक्त को सुनक सवारी आ प्रेत मानंकु सुंघेबा परे सी ही आपणंकु निधिर रास्ता देखेब। चंद्रावत प्रेतात्मा विराज को चिन्हिला। भाई एटा आउ कि नुहे तमर पुओ आम वंशर उत्तराधिकारी। तम मुंडरे जो अधा चंद्रमा अछि एहार मुंडरे भी से चिन्ह। यह शुणिला परे रत्नाकर प्रेतात्मा को साधारण रूप आसीगला। से निज पुओ को देखिला आ बहुत खुशी हो गला। से निधि नाबा पाए अनुमति भी देला। से निधि को बिमलापुर नहीं जाए अकालरू गाँ को संपूर्ण भाव रक्षा कला। मंत्रवाली काके गाँ लोकों को कहले जे खरमल वंशर जमीद्वार द्वारा कलिंग वंशर सहित करिथिबा अन्याय आ सबु कथबार्ता संपूर्ण प्रमाण सह समस्त को बुझेले। गाँ लोक भंडारी को बिमलापुर काढ़ी देले। आउ जहा भंगा भूतिया घर थिला को पुणी थरे सुंदर रूप से तैयारी करी विराज को जमीदार गदी रे बसागला। विमलापुर को पूर्व वैभव पुणी थरे मिलगला। गाँ लोक खुशी हो गले। मंत्रवाली काकी द्वारा गाँ लोक माने जो साहाय्य पाले सेथिपाई आभार थिले। आ गाँ सारा पाली ऊपर बसई तांको सम्मान रे बुलागला। आपण पूर्ण कहानी शुणिले ना। रत्नाकर को जी संपत्ति टू भी प्रेम को बेसी मानुथिला से निज स्त्री तारा जोगु बर्बाद हो गला किंबा बिमलापुर लोक मैंने ताकू उत्साहित करिले। ताहार मन रे अहंकार भरीदेला। और से निज स्त्री कथा शुणी निज ससुर को देइथिबा से राण भांगी निज भाई को प्रतिष्ठारु हटेई रत्नाकर कौन ठीक करिला ना से भूल करिला। गाँ लोकों पई रत्नाकर स्कूल मंदिर पोखरी केते जिनस बनेला। हेले दीवान रो भूल रास्ता देखेबा परे निज छोट भाई को भी मारी पकेला। से कौन भल लोक थिला ना खराब ए सबु प्रश्नर उत्तर जानिबा परे भी जदि न कहिबे हेले आपणको अलसुआ हेई देखिबाकू मंत्र काकीर मन रे दुख हब। हेले दया करिकी उत्तर कहिबे।